ଡାକ୍ତରଖାନା ଅଛି ହେଲେ ନାହାନ୍ତି ଡାକ୍ତର। ଅଧିକାଂଶ ସମୟ ଡାକ୍ତରଖାନାରେ ଝୁଲୁଛି ତାଲା। ମହିଳା ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା। କନ୍ଧମାଳ ଜିଲ୍ଲା ଗଦାପୁର ସରକାରୀ ଚିକିତ୍ସାଳୟରେ ଅବ୍ୟବସ୍ଥା। ଚାରୋଟି ପଞ୍ଚାୟତର 20,000 ଲୋକଙ୍କ ଦୁଃଖ। ଡାକ୍ତରଖାନା ଅଛି ହେଲେ ନାହାନ୍ତି ଡାକ୍ତର। ଅଧିକାଂଶ ସମୟରେ ଡାକ୍ତରଖାନାରେ ତାଲା ଝୁଲୁଛି। ଜଣେ ମହିଳା ଫାର୍ମାସିଷ୍ଟ ଭରସାରେ ଚାଲିଛି ଡାକ୍ତରଖାନା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ସରକାରୀ ଚିକିତ୍ସାଳୟରେ ଅବ୍ୟବସ୍ଥା। ଡାକ୍ତରଖାନାକୁ ଆସୁଥିବା ରୋଗୀ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ହୋଇଛି। ଏ ମେଡିକାଲରେ 4-5 ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଏଇଠି କେବେ ବି ଆମେ ଡକ୍ଟର କେମିତିଟା ଆମେ ଜାଣିନାହୁଁ। ଏଇଭଳି ବର୍ଷ ବର୍ଷ ବିତିଗଲାଣି, ବହୁତ ଲୋକ ହଇରାଣ ହରକତ। ଆଉ ଏ ମେଡିକାଲର ଡକ୍ଟର ନାହାନ୍ତି ବୋଲି ଆଗକୁ ଯେଉଁ ମେଡିକାଲକୁ ଯାଉ ସେଇଠି ମଧ୍ୟ ହଇରାଣ ହଉ, ଆଉ ବାଧ୍ୟ ହେଇକି ଦୂରକୁ ଯିବା ଭିତରେ ଲୋକଙ୍କର ପଇସାପତ୍ରର ଅସୁବିଧାରେ ଏ କରୋନା ସମୟରେ ପଇସାପତ୍ର ଅଭାବ ଯୋଗୁଁ ବେଶୀ ଲୋକଙ୍କର ମୃତ୍ୟୁର ମଧ୍ୟ ମୁଖକୁ ଯାଉଛନ୍ତି। ଆମର ଦାବି ଏଇଠି ଆଭେଲେବୁଲ ଡକ୍ଟର ରହିବା ନିହାତି ଦରକାର, କାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଯଦ୍ୟପି ଗୋଟେ ସରକାରୀ ମାନେ ମେଡିକାଲ ଅଛି, ସେଇଠି ଡକ୍ଟର କାହିଁକି ରହୁନାହାନ୍ତି? ସେଇଟା ଆମର ଦାବି, ଡକ୍ଟର ଏଇଠି ଆଭେଲେବୁଲ ରହିବାର ଦରକାର ନିହାତି, ଯେଉଁଥିପାଇଁ କି ଲୋକ ହଇରାଣ ନ ହେବେ ସେଇଟା ଆମେ ଚାହୁଁଛୁ। ଗଦାପୁର, ସରାମୂଳି, ତାଜୁଙ୍ଗି ଓ ହାତୀମୁଣ୍ଡା ଚାରୋଟି ପଞ୍ଚାୟତର ପାଖାପାଖି 20,000 ଲୋକ ଏହି ଡାକ୍ତରଖାନା ଉପରେ ନିର୍ଭରଶୀଳ। ଦୀର୍ଘ ଦିନରୁ ଅଞ୍ଚଳବାସୀ ପ୍ରଶାସନ ନିକଟରେ ଡାକ୍ତର ସମେତ ଆବଶ୍ୟକ କର୍ମଚାରୀ ଯୋଗାଇ ଦେବାକୁ ଦାବି ଜଣାଇ ଆସୁଛନ୍ତି। ଦୀର୍ଘ ଦିନ ହେଲା ଜଣେ ମହିଳା ଫାର୍ମାସିଷ୍ଟ ଭରସାରେ ଏବେ ଚାଲିଛି ଡାକ୍ତରଖାନା। ସେପଟେ ଡାକ୍ତରଖାନାର ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ନଥିବା ସହ ବର୍ଷା ଦିନେ ଛାତରୁ ପାଣି ଗଳୁଛି। ଏବଂ ମୋର ଦେହ ଅସୁସ୍ଥ ପାଇଁ ମେଡିକାଲ ଆସିଥିଲି, ମୋର ବହୁତ ପ୍ରୋବ୍ଲେମ ହେଉଛି, କିନ୍ତୁ ମେଡିକାଲ ସାର୍ ନାହାନ୍ତି କି ଦିଦି ନାହାନ୍ତି, ବନ୍ଦ ହେଇଯାଇଛି। ଏବେ ମୁଁ ଘରକୁ ଫେରିକି ଯାଉଛି। ମୋ ଗଦାପୁର ଫାର୍ମାସିଷ୍ଟ ପୋଷ୍ଟ ଅଛି, ଡକ୍ଟର ତ ବହୁତ ଦିନରୁ ନାହାନ୍ତି ସେଠି, ମୁଁ ଯାହା ଏକା ଯାଇକି ମ୍ୟାନେଜ୍ କରୁଛି। ଆଉ ଷ୍ଟାଫ୍ ବି ସଂଖ୍ୟା କମ୍ ଅଛନ୍ତି ସେଠି, ଆଉ କ୍ୱାର୍ଟର୍ ବି ଫ୍ୟାସିଲିଟି ଟୋଟାଲି ଭଲ ନାହିଁ। ମେଡିକାଲ ହସ୍ପିଟାଲ ବି ମାନେ ହସ୍ପିଟାଲର ଯେଉଁ ବିଲ୍ଡିଂ ସେ ବି ଡ୍ୟାମେଜ୍ ଅବସ୍ଥାରେ ସମ୍ପୂର୍ଣ୍ଣ। ଇଭିନ୍ ବି ଆମେ ଯଦି ଇନ୍ଡୋର୍ରେ କାହାକୁ ଆଡ଼ମିଟ୍ କରିବାକୁ ଚାହୁଁଛୁ କରିବି ପାରୁନୁ, ବେଡ୍ ଉପରେ ପାଣି ବର୍ଷା ଦିନ ପଡ଼ୁଛି। ଏରିଆ ହସ୍ପିଟାଲ ଯେହେତୁ ଡକ୍ଟର ତ ନିହାତି ରହିବା ଦରକାର, ବିନା ଡକ୍ଟରଙ୍କର ଚଲେଇବା ଅସମ୍ଭବ ନା। ତ ସେଇଭଳି ପ୍ରୋବ୍ଲେମ ଆମେ ଯେହେତୁ ଫାର୍ମାସିଷ୍ଟ ଆମେ ଯେତିକି ଜାଣିଛୁ ସେହି ଅନୁସାରେ ଆମେ ଟ୍ରିଟମେଣ୍ଟ କରିବୁ, ଡକ୍ଟରଙ୍କ ଭଳି ତ ଆମେ ଟ୍ରିଟମେଣ୍ଟ ଦେଇପାରିବୁନି ନା। ତ ଲୋକ ସେଇ ପ୍ରୋବ୍ଲେମଟା ଫେସ୍ କରିବେ ଡକ୍ଟରଙ୍କ ଅନୁପସ୍ଥିତିରେ ଯାହା ବାଧ୍ୟ। ଜନପ୍ରତିନିଧିଙ୍କ ସହ ପ୍ରଶାସନିକ ଅଧିକାରୀ ଚୁପ୍। କିଏ ଶୁଣିବ ନିରୀହ ଆଦିବାସୀଙ୍କ ଗୁହାରୀ? କେବେ ସ୍ୱାସ୍ଥ୍ୟସେବା ପାଇବେ ଅଞ୍ଚଳବାସୀ? ସ୍ୱାସ୍ଥ୍ୟସେବା ପ୍ରତି ଦୃଷ୍ଟି ଦେବେ ତ ସ୍ୱାସ୍ଥ୍ୟ ବିଭାଗ? କନ୍ଧମାଳ ଜି ଉଦ୍ୟୋଗରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।